ପ୍ରତିଦିନ ଭଳି ଆଜି ବି ସକାଳୁ ନିତ୍ୟକ୍ରମ ସାରି ମହାପ୍ରଭୁଙ୍କ ଶ୍ରୀମୁଖ ଦର୍ଶନ କରି ଆରମ୍ଭ କଲି ଆଜିର ଦିନଟି। କିନ୍ତୁ କଥାରେ ଅଛି ନା, ବିପଦ କହିକି ଆସେନି। ଆମ ମେସ୍ରେ ହଠାତ୍ ଗ୍ୟାସ୍ ସରିଗଲା। ଏବେ ଉପାୟ କ'ଣ? ସମସ୍ତେ ମିଶି ବସିଲୁ ଗୋଟେ ଛୋଟ ମିନି ମିଟିଂରେ। ଶେଷରେ ସ୍ଥିର ହେଲା, ଆଜି ଚୁଲି ଜଳିବ ଆଉ କାଠରେ ରୋଷେଇ ହେବ। ଏହି ସମୟରେ ଜଣେ ଭାଇ ମଧ୍ୟ ତାଙ୍କର କିଛି ମତାମତ ଦେଲେ। କଣ ହେଲା କି ଚୁଲି ଜାଳିଲ, ଗ୍ୟାସ୍ ସରିଯାଇଛି କି? ଭାଇ, ଗ୍ୟାସର ସଙ୍କଟ ଯୋଗୁରୁ ବର୍ତ୍ତମାନ ସାରା ଭାରତରେ ଗ୍ୟାସର ସଙ୍କଟ ଦେଖାହେଇଛି। ତେଣୁକରି ଆମର ଯେହେତୁ ଆମେ ଲଞ୍ଚଟା ଖାଉଛୁ, ଗ୍ୟାସଟା ସରିଯିବାରୁ ବହୁତ ଅସୁବିଧା। ଆଉ ଯଦି ଜଣେ ଟିକେ ବେଳାବେଳି ନେଇଥିଲେ ଆଜି ଟିକେ ଭଲ ହେଇଥାନ୍ତା। ଏତେ ଡେରି କାହିଁ ହେଇଗଲା? ଗ୍ୟାସ ଖୋଜୁ ଖୋଜୁ ବହୁତ ଟାଇମ୍ ଗଲା, ସେଥିପାଇଁ ଡେରି ହେଇଗଲା। କିଛି ନାହିଁ, କିନ୍ତୁ ଟାଇମ୍ରେ ଆମେ ଖାଇବୁ। ସେଥିପାଇଁ ଆମେ ଅରୁଆ ଚାଉଳ ଆଣିଛୁ। ଅରୁଆ ଭାତ ଡାଲମା ଟିକେ ହବ, ସେଇଥିରେ ଆଜି ଦିନଟା ଆଡଜଷ୍ଟ କରିଦେବା ଆଉ। ବାସ୍, ଆରମ୍ଭ ହେଇଗଲା ମେସ୍ ବାହାରେ ଦେଶୀ ଷ୍ଟାଇଲ ରୋଷେଇ। ଧୂଆଁ ସାଙ୍ଗକୁ ସେଇ ପୁରୁଣା ଦିନର ସ୍ମୃତି ସବୁ କିଛି ମନେ ପଡ଼ିଯାଉଥିଲା। କାକୁଡ଼ି ଦହି ଆଉ ଚକଚକି ଆଳୁ ଚକଟା। କଷ୍ଟ ହେଲେ ବି ରୋଷେଇଟା ଭାରି ବଢ଼ିଆ ହେଲା। ଗାଁର ସେଇ ପୁରୁଣା ଦିନର କଥା ପକେଇ ଆଜିର ଆଜି ପାଇଁ ଏତିକି। ପୁଣି ଦେଖା ହବ ଆଉ ଏକ ମିନି ବ୍ଲଗରେ। ରହୁଛି, ଜୟ ଜଗନ୍ନାଥ।